ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ 1950 ମସିହାରୁ ଆମ ଜାତିକୁ ଯେଉଁଭଳି ଆଦିବାସୀ ତାଲିକାଭୁକ୍ତରୁ ବାଦ ଦିଆଯାଇଛି, ସେଥିପାଇଁ ଆମ ଜାତି, ଆମ ସମାଜ ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ ସବୁଆଡ଼ୁ ଆମେ ସେଥିପାଇଁ ଆମର ହକ୍, ପୂର୍ବ ହକ୍କୁ ପାଇବା ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆମର ଜାତି ହେଉଛି ଏକ କୃଷିଜୀବୀ ଜାତି ଏବଂ ବନ୍ୟଜାତ ଦ୍ରବ୍ୟ ଉପରେ, ମହୁଲ, ଟୋଲ ଇତ୍ୟାଦି ଉପରେ ଆମେ ଏ ସମାଜ ରହିଛି। ତେଣୁ ଏସବୁ ଯେଉଁ ବିବାଦ ଆମର ରହିଛି, ସରକାର ତାର ପୁଙ୍ଖାନୁପୁଙ୍ଖ ତାର ନିଜର ସ୍ଥିତି ଅନୁସାରେ ଯେଉଁଭଳି ତାର ରାସ୍ତା ହିସାବରେ ସାମ୍ବିଧାନିକ ନୀତି ଆକାରରେ କଲେକ୍ଟରଙ୍କ ଜରିଆରେ, ତହସିଲଦାରଙ୍କ ଜରିଆରେ ଯେଉଁ ତଦନ୍ତ କରି, ସର୍ଭେ କରି, ଯେଉଁ ତାହାର ନିର୍ଯାସ ବାହାର କରି ଏ ଜାତି ପ୍ରତି ହକ୍ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ ଧମକ ଦେଇ ଯେଉଁ ଆମର ଆଦିବାସୀ ସେଙ୍ଗେଲ ଯେଉଁ ଅନୁଷ୍ଠାନ ଅଛି, ତାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ସାଲଖାନ ମୁର୍ମୁ, ପୂର୍ବତନ ସାଂସଦ, ସେ କହିଛନ୍ତି ଯେ ଯଦି ଏହା କରାଯାଏ, ତାହେଲେ ମଣିପୁର ଭଳିଆ ଦୁର୍ଦ୍ଦଶା ଏବଂ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ତାହା ଏହି ନିରୀହ ସେଥିପାଇଁ ଭୀତତ୍ରସ୍ତ ହେଇଛୁ ଏବଂ ଏଇ ଜାତି ପାଇଁ ତାହା ଏକ କଠୋରାଘାତ। ସେଥିପାଇଁ ଆମ ଜାତି, ଏଇ କୁଡ଼ମୀ ସମାଜ ସେଥିପାଇଁ ଘୋର ନିନ୍ଦା କରୁଛନ୍ତି ଏବଂ ଆମର ସେଇ ସାଂସଦ ଯଦି କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଆହୁରି ସାରା ଓଡ଼ିଶା, ବିହାର, ବେଙ୍ଗଲ ମଧ୍ୟରେ ତୀବ୍ରତର ଏବଂ ଭୟାନକ ରୂପ ନେବ। ଧନ୍ୟବାଦ। ଦିବ୍ୟ ସିଂ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁର୍ମୀ ସେନା। ଆଜି ଯେଉଁ ଆମେ କରଞ୍ଜିଆ ଥାନାରେ ଆମେ ଏଫଆଇଆର୍ ଦେଲେ ଯେ ଆପଣ ଦେଖିଥିବେ, ଗତ 2 ତାରିଖ ଦିନ ସବୁ ଖବରକାଗଜରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା, ଆଦିବାସୀ ସେଙ୍ଗେଲ ଅଭିଯାନର ଯିଏ ରାଷ୍ଟ୍ରୀୟ ସଭାପତି ତଥା ଆମ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସାଂସଦ ସାଲଖାନ ମୁର୍ମୁ ଯେଉଁଭଳି ଭାବରେ କୁର୍ମୀ ଜାତି ପ୍ରତି ଆକ୍ଷେପମୂଳକ ଭାବରେ ଯେଉଁ ବିବୃତ୍ତି ଦେଇଛନ୍ତି, କୁର୍ମୀ ଜାତିକୁ କ'ଣ ପାଇଁ ଏସ୍ ଟି କରାଯିବ, କ'ଣ ପାଇଁ ସର୍ଭେ ହେବ, ଯେଉଁ ଓଡ଼ିଶା ସରକାର ଏଥର ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ସବୁ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ତହସିଲଦାରମାନଙ୍କୁ ଯେଉଁ ଲେଟର୍ କରିଛନ୍ତି, କୁର୍ମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ଯେଉଁ ସର୍ଭେ ଆମର ଆରମ୍ଭ ହେବ, ତାକୁ ପ୍ରତିବାଦ କରି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତେଣୁ ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କୁଡ଼ମୀ ଜାତି ତରଫରୁ ଆମେ ନିନ୍ଦା କରୁଛୁ ଯେ ଆମର ସରକାର ପାଖରେ ଆମର ହକ୍ଟା ଆମେ ମାଗୁଛୁ, କିନ୍ତୁ ସେ ଆକ୍ଷେପମୂଳକ ଭାବେ ଜାତିକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆମେ ନିନ୍ଦା କରୁଛୁ। ତେଣୁ ଆମେ ଆଜି ଆସିଛୁ, କରଞ୍ଜିଆ ଥାନାରେ ଆମେ ଏତଲା ଦେଲୁ ତାଙ୍କ ବିରୁଦ୍ଧରେ ଏବଂ ଆମର ଓଡ଼ିଶାର ଯେତେ ବି ଜିଲ୍ଲାରେ ଆମେ ବସବାସ କରୁଛେ, ସବୁ ଜିଲ୍ଲାରେ, ସବୁ ଥାନାରେ ଆମେ ଏତଲା ଦେବୁ ଏବଂ ସେ ଯଦି କ୍ଷମା ନ ମାଗନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ବହୁତ ବଡ଼ ଆନ୍ଦୋଳନ ହେବ। ସେଥିପାଇଁ ସେ ଦାୟୀ ରହିବେ।